নমস্কার দর্শক বন্ধু চালু ঠাকুর পূজা করা সময় কেউ সাতটি ভুল করা দ্বারা ভয়ঙ্কর পরিস্থিতি সৃষ্টি হয়ে থাকে হিন্দু ধর্ম প্রত্যেক ঘরে ভগবান নিত্য পূজা আরাধনা করা যাই থাকে পূজা পাঠ করা সময় କ'ଣ କ'ଣ କରିବା ଉଚିତ କେଉଁ ସବୁ କାର୍ଯ୍ୟଗୁଡ଼ିକ କରିବା ଅନୁଚିତ ସେଥି ଉପରେ ବିଶେଷ ଭାବରେ ଦୃଷ୍ଟି ଦେବାକୁ ମଧ୍ୟ ପଡ଼ିଥାଏ ତେବେ ଆପଣ କ'ଣ ପୂଜା କରିବା ସମୟରେ ଏଇ ସାତଟି ଭୁଲ କରୁଛନ୍ତି କି ଏକରେ ପୂଜା କରିବା ସମୟରେ ମନରେ ପ୍ରଭୁଙ୍କର ଧ୍ୟାନ ଛଡ଼ା ଅନ୍ୟ କୌଣସି କଥା ଉପରେ ଭାବନ୍ତୁ ନାହିଁ କାହା ପ୍ରତି ମନରେ ଖରାପ ଚିନ୍ତାଧାରା ଆଣନ୍ତୁ ନାହିଁ ନଚେତ୍ ଆପଣଙ୍କର ପୂଜାପାଠ ବ୍ୟର୍ଥ ଯାଇଥାଏ ନିଜ ମନକୁ ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କ ଆରାଧନାରେ ଲୀନ କରିଦିଅନ୍ତୁ ଦୁଇରେ କଳା ବା ନୀଳ ରଙ୍ଗର ବସ୍ତ୍ର ପରିଧାନ କରି ପୂଜା କରିବା ଅନୁଚିତ ଏପରି କରିବା ଦ୍ୱାରା ପୂଜା ପାଠ ସମ୍ପୂର୍ଣ୍ଣ ହୋଇପାରିନଥାଏ ତେଣୁ ପୂଜା ସମୟରେ ବିଶେଷ କରି ଧଳା ନାଲି ଭଳି ହାଲୁକା ରଙ୍ଗର ବସ୍ତ୍ର ପିନ୍ଧି ପୂଜା କରନ୍ତୁ ଯାହାଦ୍ୱାରା ମନ ପ୍ରସନ୍ନ ରହିବା ସହ ପୂଜାରେ ମଧ୍ୟ ଆପଣଙ୍କର ଧ୍ୟାନ ଭଲ ଭାବରେ ଲାଗିପାରିଥାଏ ତିନିରେ ମୃତ ଶରୀରକୁ ସ୍ପର୍ଶ କରି ସ୍ନାନ ନ କରି ପୂଜା କରିବା ଅନୁଚିତ ତେବେ ସେହି ପୂଜା ଦ୍ୱାରା ଭଗବାନ କ୍ରୋଧିତ ହୋଇଥାନ୍ତି ସେହି ପୂଜା ସଫଳ ହୋଇପାରିନଥାଏ ତେଣୁ ଶବକୁ ସ୍ପର୍ଶ କରିବା ପରେ ସ୍ନାନ କରି ଶୁଦ୍ଧ ହୋଇ ଭଗବାନଙ୍କର ପୂଜା କରନ୍ତୁ ଚାରିରେ ଯିଏ ମନରେ କ୍ରୋଧ ଇର୍ଷା ଭଳି ଭାବନା ରଖି ଭଗବାନଙ୍କର ପୂଜା କରୁଥାଏ ସେପରି ପୂଜାକୁ ପ୍ରଭୁ ସ୍ୱୀକାର କରିନଥାନ୍ତି ତେଣୁ ମନକୁ ବିଚଳିତ ନ କରି ଶାନ୍ତ ମନରେ ଭଗବାନଙ୍କୁ ପୂଜା କରନ୍ତୁ ପାଞ୍ଚରେ ଅନ୍ଧାରରେ ଭଗବାନଙ୍କର ପୂଜାପାଠ କାର୍ଯ୍ୟ କରନ୍ତୁ ନାହିଁ ଏହା ବହୁତ ଖରାପ ପରିଣାମ ଦେଇଥାଏ ତେଣୁ ଆଲୋକ ସୁବିଧା ଥିବା ସ୍ଥାନରେ ହିଁ ପ୍ରଭୁଙ୍କୁ ରଖି ସେଠାରେ ତାଙ୍କର ପୂଜା କରନ୍ତୁ ଛରେ ପୂଜା ସମୟରେ ବିନା ଶଙ୍ଖ ଓ ଘଣ୍ଟି ଶବ୍ଦରେ ପୂଜା କରିବା ଦ୍ୱାରା ଭଗବାନ ପ୍ରସନ୍ନ ହୋଇପାରିନଥାନ୍ତି ତେଣୁ ଯଥା ସମ୍ଭବ ପ୍ରତିଦିନ ଶଙ୍ଖ ଓ ଘଣ୍ଟ ଘଣ୍ଟି ବଜାଇ ପୂଜାପାଠ ଭଳି ମଙ୍ଗଳ କାର୍ଯ୍ୟ କରନ୍ତୁ ଏହା ଘର ମଧ୍ୟରେ ଶାନ୍ତିର ବାତାବରଣ ଖେଳାଇ ରଖିଥାଏ ସାଥରେ ଗପ ଥଟା ମଜା ମସ୍ତି କରି ପୂଜାପାଠ କରନ୍ତୁ ନାହିଁ ନଚେତ୍ ଏଭଳି ପୂଜା ବ୍ୟର୍ଥରେ ଯାଇଥାଏ